আজি ହେଉଛି ମହାଶିବରାତ୍ରି। ଭାରତରେ ପ୍ରତିବର୍ଷ ମହାଶିବରାତ୍ରି ଧୁମଧାମରେ ପାଳନ କରାଯାଇଥାଏ। ଆଜିର ଦିନରେ ଶିବ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଉପବାସ ରଖିଥାନ୍ତି। ଶିବଲିଙ୍ଗରେ ବେଲପତ୍ର ଓ ଫୁଲ ଚଢ଼ାଇ ଦେବଦେବ ମହାଦେବଙ୍କୁ ପୂଜା କରିଥାନ୍ତି। ଆଜିର ଦିନରେ ଭଗବାନ ଶିବଙ୍କୁ ପୂଜା କଲେ ମହାଦେବ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେବେ ଆପଣ କେବେ ଭାବିଛନ୍ତି ଆଜିର ଦିନକୁ କାହିଁକି ମହାଶିବରାତ୍ରି ରୂପେ ପାଳନ କରାଯାଏ ଓ କାହିଁକି ପାଳନ କରାଯାଏ? ଶିବଙ୍କ ମାନେ କଲ୍ୟାଣ, ଯିଏ କଲ୍ୟାଣ କରେ ତାଙ୍କୁ ଶିବ କୁହାଯାଏ। ଶାସ୍ତ୍ରରେ ଶିବଙ୍କୁ ମହାଦେବ ଏଥିପାଇଁ କୁହାଯାଏ କାରଣ ସେ ମନୁଷ୍ୟ, ନାଗ, ଦେବତା, ଦୈତ୍ୟ, କିନ୍ନର, ପଶୁପକ୍ଷୀ ସମସ୍ତଙ୍କର ସ୍ୱାମୀ। ଶିବଙ୍କ ଆରାଧନାରେ ସମ୍ପୂର୍ଣ୍ଣ ସୃଷ୍ଟିରେ ଅନୁଶାସନ, ସମନ୍ୱୟ ଓ ପ୍ରେମ ଭକ୍ତିର ସଞ୍ଚାର ହୋଇଥାଏ। ଏହିପରି ଶିବରାତ୍ରିର ମାନେ ହେଉଛି ଭଗବାନ ଶିବଙ୍କ ନାଁରେ ଗୋଟିଏ ରାତି ବିତାଇଲେ ତାଙ୍କୁ ଶିବରାତ୍ରି କୁହାଯାଏ। ଗୋଟିଏ ବର୍ଷରେ 12ଟି ଶିବରାତ୍ରି ଆସିଥାଏ, ଯାହା ପ୍ରତି ମାସର କୃଷ୍ଣ ଚତୁର୍ଦ୍ଦଶୀରେ ହୋଇଥାଏ। ଏହି ଦିନ କୌଣସି ବି ମାସର ଶେଷ ଦିନ ହୋଇଥାଏ। ମାଘ ମାସର କୃଷ୍ଣ ଚତୁର୍ଦ୍ଦଶୀରେ ମହାଶିବରାତ୍ରି ହୋଇଥାଏ, ଯାହା ଭାରତରେ ପ୍ରତିବର୍ଷ ପାଳନ କରାଯାଇଥାଏ। ପୌରାଣିକ କଥା ଅନୁଯାୟୀ ଅନେକ ପୁରାଣରେ ଶିବରାତ୍ରିକୁ ନେଇ ବିଭିନ୍ନ କଥା ଲେଖାଯାଇଛି। ଭାଗବତ ପୁରାଣ ଅନୁଯାୟୀ ଦେବତା ଓ ଅସୁରଙ୍କ ମଧ୍ୟରେ ହୋଇଥିବା ସମୁଦ୍ର ମନ୍ଥନରେ ଅନେକ ଅମୂଲ୍ୟ ଜିନିଷ ବାହାରିଥିଲା, ଯାହା ଦେବତା ଓ ଅସୁରଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। କିନ୍ତୁ ଯେତେବେଳେ ସମୁଦ୍ରରୁ ବିଷ ବାହାରିଥିଲା, ଏହାକୁ ନେବାକୁ କେହି ବି ରାଜି ହେଲେ ନାହିଁ। ଏହାଦ୍ୱାରା ଏହି ବିଷ ସମୁଦ୍ରରେ ବିସ୍ତାରିତ ହୋଇଯିବାରୁ ଅନେକ ପଶୁ ପକ୍ଷୀଙ୍କର ମୃତ୍ୟୁ ହେବା ଆରମ୍ଭ ହୋଇଥିଲା, ଯାହାକୁ ନେଇ ଦେବତାଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଲା, କାରଣ ଏହି ବିଷର ପ୍ରଭାବ ସ୍ୱର୍ଗ ଉପରେ ନ ପଡ଼ୁ। ଏହାକୁ ନେଇ ଋଷିମୁନିଗଣ ଭଗବାନ ଶିବଙ୍କ ପାଖକୁ ଯାଇ ସ୍ୱର୍ଗକୁ ବଞ୍ଚାଇବା ପାଇଁ ଅନୁରୋଧ କରିଥିଲେ। ଏହାପରେ ଭଗବାନ ମାନିଯାଇଥିଲେ ଆଉ ବ୍ରହ୍ମାଣ୍ଡର ରକ୍ଷା ପାଇଁ ବିଷପାନ କରିଥିଲେ। ଆଉ ସେବେଠାରୁ ଭଗବାନ ଶିବଙ୍କ ନାମ ନୀଳକଣ୍ଠ ରଖାଗଲା। ଭଗବାନ ଶିବଙ୍କ ଏହି ଉପକାର ଯୋଗୁଁ ସବୁ ଦେବତାମାନେ ରାତିସାରା ଶିବଙ୍କ ମହିମାର ଗୁଣଗାନ କରିଥିଲେ ଆଉ ଭଗବାନ ଶିବଙ୍କୁ ଦେବଦେବ ମହାଦେବ କହିଥିଲେ। ଏଥିପାଇଁ ଶିବଙ୍କୁ ଦେବଦେବ ମହାଦେବ ବୋଲି କୁହାଯାଏ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ଦିନକୁ ମହାଶିବରାତ୍ରି ଭାବେ ପାଳନ କରାଯାଏ। ଲିଙ୍ଗ ପୁରାଣ ଅନୁଯାୟୀ ଆଜିର ଦିନକୁ ଭଗବାନଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଏ। କୁହାଯାଏ ଆଜିର ଦିନରେ ମହାଦେବ ଶିବ ଲିଙ୍ଗ ରୂପେ ପ୍ରକଟ ହୋଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଶିବଲିଙ୍ଗକୁ ପୂଜା ଅର୍ଚ୍ଚନା କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ପୁରାଣ ଅନୁଯାୟୀ ଯେବେ ଭଗବାନ ବିଷ୍ଣୁ ଓ ବ୍ରହ୍ମାଙ୍କ ମଧ୍ୟରେ କିଏ ସବୁଠୁ ଶକ୍ତିଶାଳୀ ତାହାକୁ ନେଇ ବିବାଦ ଲାଗିଥିଲା, ସେତେବେଳେ ଏହାକୁ ନେଇ ବ୍ରହ୍ମା ଓ ବିଷ୍ଣୁ ନିଜର ଶକ୍ତିଶାଳୀ ଅସ୍ତ୍ର ସାହାଯ୍ୟରେ ଯୁଦ୍ଧ ଆରମ୍ଭ କରିଥିଲେ, ଯାହାଦ୍ୱାରା ହାହାକାର ଆରମ୍ଭ ହୋଇଥିଲା। ଯାହାକୁ ନେଇ ଋଷିମୁନି ଭଗବାନ ଶିବଙ୍କ ପାଖକୁ ଯାଇ ଯୁଦ୍ଧକୁ ଶାନ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଆଉ ଏହାକୁ ଶାନ୍ତ କରିବା ପାଇଁ ମହାଦେବ ଜ୍ୟୋତିର୍ଲିଙ୍ଗ ଭାବେ ପ୍ରକଟ ହୋଇଥିଲେ। ଏହି ଜ୍ୟୋତିର୍ଲିଙ୍ଗ ଏକ ତେଜ ଜ୍ୱାଳା ଭଳି ଲାଗୁଥିଲା, ଯାହାର ଆରମ୍ଭ ନଥିଲା କି ଶେଷ ନଥିଲା। ଯେତେବେଳେ ଭଗବାନ ବିଷ୍ଣୁ ଓ ବ୍ରହ୍ମାଙ୍କ ନଜର ଏହାରି ଉପରେ ପଡ଼ିଥିଲା, ସେତେବେଳେ ସେମାନେ ଜାଣିପାରି ନଥିଲେ ଏହା କଣ, ଯାହାଦ୍ୱାରା ଭଗବାନ ବିଷ୍ଣୁ ସୁଗ୍ରୀବ ରୂପ ଧାରଣ କରି ତଳକୁ ଆସିଥିଲେ ଓ ଭଗବାନ ବ୍ରହ୍ମା ହଂସ ରୂପ ଧାରଣ କରିଥିଲେ। ଉଭୟ ଜାଣିବାକୁ ଚାହୁଁଥିଲେ ଏ ବସ୍ତୁତର ଆରମ୍ଭ ଓ ଶେଷ କେଉଁଠାରେ, କିନ୍ତୁ ଦୁଇଜଣ ଏଥିରେ ଅସଫଳ ହୋଇଥିଲେ। ଏହାପରେ ଭଗବାନ ବ୍ରହ୍ମା ଓ ବିଷ୍ଣୁ ଜ୍ୟୋତିର୍ଲିଙ୍ଗକୁ ପ୍ରଣାମ କରିଥିଲେ ଆଉ ଏହି ସମୟରେ ଜ୍ୟୋତିର୍ଲିଙ୍ଗରୁ ଓମ୍ର ସ୍ୱର ଶୁଭିଥିଲା, ଯାହା ଶୁଣି ଉଭୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତେବେ ଦୁଇଜଣ ଧ୍ୟାନର ସହ ଦେଖିଲେ କି ଲିଙ୍ଗର ଡାହାଣରେ ଆକାର ଓ ବାଁରେ ଓମ୍କାର ଓ ମଧ୍ୟଭାଗରେ ମକାର ରହିଥିଲା, ଯାହାର ଆକାର ସୁରମଣ୍ଡଳ ଭଳି ଓ ଓମ୍କାର ଅଗ୍ନି ପରି ଓ ମକାର ଚନ୍ଦ୍ରମା ପରି ଚମକୁଥିଲା। ଏହି ଦୃଶ୍ୟକୁ ଦେଖି ବ୍ରହ୍ମା ଓ ବିଷ୍ଣୁ ଖୁସି ହୋଇଯାଇଥିଲେ। ଭଗବାନ ଶିବଙ୍କ ସ୍ତୁତି କରିବା ଆରମ୍ଭ କରିଦେଲେ ଆଉ ଏଥିରେ ପ୍ରସନ୍ନ ହୋଇ ମହାଦେବ ଦୁଇଜଣଙ୍କୁ ଆଶୀର୍ବାଦ ଦେଇଥିଲେ। ଏହିପରି ପ୍ରଥମ ଥର ପାଇଁ ଭଗବାନ ଶିବ ଜ୍ୟୋତିର୍ଲିଙ୍ଗ ଭାବେ ପ୍ରକଟ ହେବାରୁ ଏହି ଦିନକୁ ଶିବରାତ୍ରି ରୂପେ ପାଳନ କରାଯାଉଛି। ହିନ୍ଦୁ ଧର୍ମ ଅନୁଯାୟୀ ଆଜିର ଦିନରେ ଭଗବାନ ଶିବ ଓ ପାର୍ବତୀଙ୍କ ବିବାହ ହୋଇଥିଲା। ଆଜିର ଦିନରେ ଭଗବାନ ଶିବଙ୍କ ବିଶେଷ ମହତ୍ତ୍ୱ ରହିଛି। ଆଜିର ଦିନରେ ଭଗବାନ ଶିବଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।